ଓମ୍ ଶାନ୍ତି। ତେଣୁ ଆଜିର ଦିନ ଗୋଟିଏ ମହାନ ଦିନ, ଯିଏକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯିଏ ଫାଉଣ୍ଡର ହେଇ ଏହି ବିଶ୍ୱ ପରିବର୍ତ୍ତନ କାର୍ଯ୍ୟକୁ ନିଜର 104 ବର୍ଷ ପର୍ଯ୍ୟନ୍ତ ତ୍ୟାଗ ତପସ୍ୟା ସେବାରତ ଥିଲେ, ବିଶ୍ୱରେ ଶାନ୍ତି ସୁଖ ପ୍ରତିଷ୍ଠା ହେବ, ସମସ୍ତେ ଖୁସିରେ କେମିତି ରହିପାରିବେ। ଏଇ 27 ମାର୍ଚ୍ଚରେ ଆଜି ଆମେ ତାଙ୍କର ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଶ୍ରାଦ୍ଧ ଦିବସ ପାଳନ କରିବା ସହିତ ଆଜି ଏଇ ନାରୀମାନଙ୍କର ଯେଉଁ ଶକ୍ତି ଇମ୍ପାୟାରକୁ ସେ ନିଜେ ତିଆରି କରିପାରିବ, ଏବଂ ସେ ଅବଳା ଦୁର୍ବଳା ନୁହେଁ, ସେ ସଶକ୍ତି, ସେ ସବୁକିଛି କରିପାରିବାର ତା ଭିତରେ ଶକ୍ତି ଅଛି। ଯେପରି ଦୁର୍ଗାଙ୍କ ଠାରୁ ଶକ୍ତି ପାଉଛେ, ସରସ୍ୱତୀଙ୍କ ଠାରୁ ଆମେ ଜ୍ଞାନ ପାଇଛେ, ଏବଂ ଲକ୍ଷ୍ମୀଙ୍କ ଠାରୁ ଆମେ ଧନ ପାଇଛେ, ସେଭଳି ଏଇ ମା ଯିଏ ମାଟିରୁ ଆକାଶ ପର୍ଯ୍ୟନ୍ତ ଯିଏ ଆମକୁ ସବୁକିଛି ଦେଇଛନ୍ତି, ଆଉ ଯିଏ ନିଜେ ତିଆରି କରିପାରିଛନ୍ତି, ସେ ମା ଯେତେବେଳେ ସଶକ୍ତ ହେବ ସେ ସବୁକିଛି ଏ ଦୁନିଆରେ କରିପାରିବ, ଏବଂ ନିଜର ପରିବାରକୁ ସୁଖ ଶାନ୍ତି ଖୁସି ଆଣିପାରିବ, ଏବଂ ନିଜେ ବି ଖୁସି ରହିପାରିବ। ତେଣୁ ସେଥିପାଇଁ ପରମପିତା ପରମାତ୍ମା ସ୍ୱୟଂ ଭଗବାନ ବର୍ତ୍ତମାନ ଏ ଧରାପୃଷ୍ଠକୁ 88ତମ ଶିବ ଜୟନ୍ତୀ ରୂପରେ ଆମେ ପାଳନ କରିଛୁ, ଆଉ ସେ ଆସି ମା ମାନଙ୍କ ଦ୍ୱାରା ଏ ସୃଷ୍ଟି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଏ ଭାରତ ସ୍ୱର୍ଗ ଥିଲା ଆଉ ସ୍ୱର୍ଗ ହେବ, ଆମ ଭିତରେ ଭାଇଚାରା ଆସିବ, ଏବଂ ସମସ୍ତେ ସୁଖ ଶାନ୍ତି କେମିତି ଆମେ ପାଇପାରିବା, ସେଥିପାଇଁ ଆପ୍ରାଣ ଚେଷ୍ଟା ପରମାତ୍ମା ବର୍ତ୍ତମାନ ସମୟରେ ଆସି ମା ମାନଙ୍କର ହାତରେ ଜ୍ଞାନର କଳସ ଦେଇଛନ୍ତି, ଯେ ସମସ୍ତଙ୍କ ପାଖରେ ସୁଷମ ବଣ୍ଟନ କରିବ, ଏବଂ ପରିବାରକୁ ସ୍ୱର୍ଗ କରି ଗଢିବାର ଦାୟିତ୍ୱ ପରମାତ୍ମା ଆମମାନଙ୍କୁ ଦେଇଛନ୍ତି। ତେଣୁ ଆମେମାନେ ଯେତେବେଳେ ଜାଗିବୁ, ନାରୀ ଜାଗିଗଲା ସେତେବେଳେ ସୃଷ୍ଟି ପରିବର୍ତ୍ତନ ହେଇଯିବ, ତେଣୁ ଆମେ ବଦଳିଲେ ଗଲେ ସୃଷ୍ଟି ବଦଳିଯିବ। ତେଣୁ ସମସ୍ତଙ୍କ ପାଖରେ ସୁଖ ଶାନ୍ତି ଭାଇଚାରା ଆସିବ, ଆଉ ଆତ୍ମାର ଅରିଜିନାଲ ସୁଖ ଶାନ୍ତି ଅଛି। ପରମାତ୍ମା ଆସି ଆମକୁ ଆତ୍ମଜ୍ଞାନ ସହିତ, ପରମାତ୍ମା ଜ୍ଞାନ ସହିତ ଆମ ଭିତରେ ଯେଉଁ ସଶକ୍ତ ଅଛି ତାକୁ ଆମକୁ ବାହାର କରୁଛନ୍ତି। ତେଣୁ ଆଜି ସେଇ ଉଦ୍ଦେଶ୍ୟରେ ସବୁ ମା ମାନଙ୍କୁ ଆମେ ଏ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ପଟିଆ ଶାଖାରେ ଆମେ ଆୟୋଜନ ରଖିଛୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।